नमस्कार जय जगन्नाथ फ्रेंड तो गाइस तो एबे आमे वर्तमान केंद्रापड़ा रे अछु। तो एपटे केंद्रापड़ा रे जो रज क्वीन पाई केते लुक तो सेपटे देखबो तो रजर बैनर जो मरा हिची। तो आमे एबे भीतर को एंट्री करूछु। तो भीतर लुक ए भला टिके देखा जाउची। तो एपटे दूली देखि पतबे 3-4टा दूली बंधा ହେଇଛି। तो एपटे आम भाई सब एपटे देखि पतबे सेल्फी नउची। तो गाइस तो आमे एबे वर्तमान चेयर टिके रेस्ट नै जिवु तापर आमे टिके दूली झुलिबा पई जिवु। तो गाइस एपटे चेक करतबे पिला सब दूली झुलिबा स्टार्ट कर दलन। तामे तो झुलिलु ଆମେ ଟିକେ ବାଟରୁ ଆସିଛୁ ତ ରେଷ୍ଟ ନେଉଛନ୍ତି ମୋତେ। ତ ଆମେ ରେଷ୍ଟ ନେଇକି ତ ଏ ସାନ ଝିଅ ତା ବାପା ସାଙ୍ଗରେ ଦୋଳି ଝୁଲୁଛି। ତ ସେତେ ସାନ ଝିଅଟା ବହୁତ ଖୁସି ଏଞ୍ଜୟ କରୁଛି ଦୋଳି। ତ ଏପଟେ ଦେଖିପାରୁଥିବେ ଠିଆ ହେଇଛି ଝୁଲିବା ପାଇଁ ପ୍ରସ୍ତୁତ ହେଉଛି। ସାନ ଝିଅ ଝୁଲିଲା ଉପରେ ଆମେ ଝୁଲିବୁ ବସିକି ଦୋଳି। ତ ଆମେ ବସି ଗଲୁ ଦୋଳିରେ ଭାଇ କହୁଛି ତ ଟିକେ ବସିବୁ। ତ ଭିଡ଼ିଓ ବନଉଛି ଦୋଳିରେ। ଲୋଡ଼ିଂ ରହିଯାଉଛି ତ ଆସନ୍ତୁ ଏମିତି ନଜର ନିଅନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ତ ଏପଟେ ଦେଖିପାରୁଥିବେ ମୋ ଭାଇ ବି ବସି ଗୋଟେ ଭାଇ ବି ଏଞ୍ଜୟ କରୁଛି। ତ ଏପଟେ ଆମକୁ ଡାକୁଛି ଆମ ଗୋଟେ ସାନ ଝିଅକୁ ଡାକୁଛି ତ ଭାଇ ଆମକୁ ଝୁଲେଇଦେବ ଦୋଳିରେ। ଆଉ ଆମେ ସେପଟେ ଯିବୁ ତ ଆମେ ଆସିକି ପହଞ୍ଚିଗଲୁ ତ ସେପଟେ ଦେଖିପାରୁଥିବେ ସାନ ଝିଅକୁ ଟିକେ ଝୁଲେଇଦେଲୁ। ଏପଟେ ଦେଖିପାରୁଥିବେ ବସିପଡ଼ିଲାଣି ଦୋଳିରେ। ତ ଏବେ ଆମେ ଝୁଲେଇକି ଏପଟେ ଦେଖିବ ସମସ୍ତେ ଖୁସିରେ ଏଞ୍ଜୟ କରୁଛି। ଭଲ ଲାଗିବ ଝୁଲେଇଦେଲି। ତ ଏଠିକା ଦେଖିପାରୁଥିବେ ତ ଏପଟେ ଆଉ ଗୋଟେ ସାନ ଝିଅକୁ ଡାକୁଛି ତ ବସିକି ତ ମୋତେ ବି ଟିକେ ଝୁଲେଇଦିଅ। ତ ସାନ ଝିଅଟେ ଆସୁଛି। ବହୁତ ମଜା ଲାଗୁଛି ତ ଏପଟେ ଦୋଳି ବନ୍ଧା ହେଇଛି ସେପଟେ ଆହୁରି ଦୋଳି ଅଛି। गाइस अबे देखिपाରୁଥିବେ अभी मजा आएगा ना भिड़ो। ତ ସେ ସାନ ଝିଅ ବି ଦୋଳି ଖେଳିବା ପାଇଁ ପ୍ରସ୍ତୁତ ହେଇଗଲା। ତ ଆମେ ତାକୁ ଏବେ ବସେଇକି ଏବେ ଆମେ ଝୁଲେଇବୁ। ତ ଏପଟେ ଦେଖିପାରୁଥିବେ ପୁରା ଟ୍ୟୁବରେ ବାନ୍ଧି ଦେଇଛି। ତ ଏପଟେ ଟ୍ୟୁବ ଆଉ ରଶିରେ ବାନ୍ଧି ଦେଇଛୁ ଭଲ ଭାବରେ ତ ତା ବି ଗୋଟେ ଛୁଆ ଝୁଲୁଛି। ତ ସେପଟେ ବଡ଼ ପିଲା ତ ଆମେ ଏପଟେ ଆପଣ ଆସନ୍ତୁ ଦେଖନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଲାଇକ୍ ସେୟାର କରିଦେବେ। ତ ଭଲ ଲାଗିଲାନି ତ ଏବେ ଆମେ ବାହାରେ ବୁଲୁଛୁ ଯିବୁ ଘରକୁ। ତ ଭାଇ କହିଲା ତୋ ଘରକୁ ଯିବା ଆଗରୁ ଆମେ ସେଇ ଝୁଲି ଆସିଲୁ। ତ ଆମେ ଗଲୁ ଏପଟେ ଭାଇ ଏପଟେ ଝୁଲୁଛନ୍ତି ରଶି ଦୋଳିରେ। ଆଉ ଗଲେ ବସିପାରିବେନି ତ ଆମେ ବି ପଛିଯିବୁ ମୁଁ ବି ପଛିଗଲି ତ ସାନ ଭାଇ ଭିଡ଼ିଓ କଲିନି ତ ଏ ଦୋଳିରେ ଭଲ ଲାଗିଲା। ତ ଗାଇସ୍ ଦେଖିପାରୁଥିବେ ଆମେ ବର୍ତ୍ତମାନ ବହୁତ ଏଞ୍ଜୟ ହେଉଛି।
ତ ଆମେ ଆଉ ଟିକେ ପରେ ଘରକୁ ପଳେଇ ଯିବୁ। ମେଘ ବି ଏପଟେ ଉଠିଲାଣି ତ ଘରୁ ବାଟ ଯିବାକୁ ପଡ଼ିବ। ତ ଆମ ଖେଳିବ ତ ଜଲ୍ଦି ଦୋଳି ଝୁଲିକିରି ମଜା ନେଇକିରି ପଳେଇଯିବୁ। ତ ଆମେ ବର୍ତ୍ତମାନ ଏପଟେ ଭାଇ କହିଲା ତ ଆମେ ରଜ ପାନ ଖାଇବୁ। ତ ଏପଟେ ଆମ ଭାଇ ଦେଇଥିବ ରଜ ପାନର ବ୍ୟବସ୍ଥା କରୁଛନ୍ତି। ତ ଏବେ ରଜ ପାନ ଆମେ ଖାଇବୁ। ତ ଏପଟେ ଦେଖିପାରୁଥିବ ରଜ ପାନ ପାଇଁ ସବୁ ମସଲା ଦିଆ ହେଉଛି। ତ ଏପଟେ ରଜ ପାନ ସାରିଲା ପରେ ତ ଭାଇ କହିଲା ଗୋଟେ ଥଣ୍ଡା ପିଇଦବୁ। ତ ଆମେ ଥଣ୍ଡା ପିଇକିରି ତ ରଜ ପାନ ଖାଇବୁ।